ସହରର ସବୁଠୁ ବଡ଼ କୋଠାଟି ଥାଏ ମିଷ୍ଟର ପଟ୍ଟନାୟକ ବାବୁଙ୍କର। ବେଶ୍ ଖ୍ୟାତି ଥାଏ ସହରରେ ତାଙ୍କର। ସେଦିନ ସକାଳର ସମୟ। ମିସେସ୍ ପଟ୍ଟନାୟକ ହଠାତ୍ ପାଟିକରି କୋଠାଘରୁ ବାହାରକୁ ଦୌଡ଼ି ଦୌଡ଼ି ଆସିଲେ। ଚୋର, ଚୋର, ଧର, ଧର କହି କୋଠା ସାମ୍ନାରେ ଥିବା ଦରୱାନକୁ ନିର୍ଦ୍ଦେଶ ଦେଲେ। ମାଲିକାଣୀଙ୍କ ନିର୍ଦ୍ଦେଶ ପାଇ ଦରୱାନଟି ଯନ୍ତ୍ରବତ୍ ଦୌଡ଼ିବାକୁ ଆରମ୍ଭ କଲା। ଚୋର ଆଗେ ଆଗେ ଓ ଦରୱାନ ପଛେ ପଛେ। ଶେଷରେ ଦରୱାନ ଚୋରକୁ ଧରି ଟାଣି ଟାଣି ମିସେସ୍ ପଟ୍ଟନାୟକଙ୍କ ସାମ୍ନାରେ ଛିଡ଼ା କଲା। ଏ ସମୟ ମଧ୍ୟରେ ମିଷ୍ଟର ପଟ୍ଟନାୟକ ମଧ୍ୟ ଆସି ଛିଡ଼ା ହେଲେ ସେଠାରେ। ଚୋରଟି କୌଣସି ବଡ଼ ଲୋକ ନଥିଲା, ଥିଲା ବରଂ 6-7 ବର୍ଷର ଛୋଟ ଝିଅଟିଏ। କୌଣସି ଏକ ସରକାରୀ ସ୍କୁଲର ଛିଣ୍ଡା ୟୁନିଫର୍ମ ପିନ୍ଧି ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲା ସେ। ବନ୍ଦ ହାତ ମୁଠାକୁ ପଛକୁ କରି ରଖିଥିଲା, ଯହିଁରେ ସେ ଚୋରି କରିଥିବା ଜିନିଷ ଲୁଚାଇ ରଖିଥିଲା। ମାଲିକାଣୀ ମିସେସ୍ ପଟ୍ଟନାୟକ ଦରୱାନ ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଦେଲେ, ଏ ଟୋକିର ହାତ ଖୋଲି ଦେଖ, କ'ଣ ଚୋରି କରିଛି ସେ, ଚୋର କୋଉଠିକାର। ମିଷ୍ଟର ପଟ୍ଟନାୟକ କହିଲେ, ଏ ଛୋଟ ଲୋକମାନେ କୌଣସି ସ୍ତର ପର୍ଯ୍ୟନ୍ତ ମଧ୍ୟ ଖସିଯାଇ ପାରନ୍ତି, ଭଲ କରି ଏହାରି ତଲାସି ନିଅ। ଛୋଟ ଝିଅଟି ହାତର ମୁଠି ଖୋଲିବାକୁ ରାଜି ନଥିଲା ଏବଂ ଦରୱାନ ନିଜର ଶକ୍ତି ଲଗାଇ ଦେଇଥିଲା ତା ବନ୍ଦ ହାତମୁଠା ଖୋଲିବା ପାଇଁ। ବହୁତ ମେହନତ ପରେ ସେ ତାର ହାତମୁଠାକୁ ଖୋଲିବାକୁ ସଫଳ ହେଲା। ଆଉ ତା ହାତମୁଠା ଖୋଲିବା ମାତ୍ରେ ଗୋଲାପର ପାଖୁଡ଼ା ବିଞ୍ଛାଡ଼ି ହୋଇ ପଡ଼ିଲା ଚଟାଣରେ। ତାହେଲେ ଗୋଲାପ ଚୋରି କରି ପଳାଉଥିଲା? ସତେ ଯେପରି ଏ ଫୁଲ ବଗିଚାଟା ତୋ ବାପା ତିଆରି କରିଛି। ଛୋଟ ଲୋକ ଗୁଡ଼ାକ କେଉଁଠିକାର। ମିସେସ୍ ପଟ୍ଟନାୟକ ଛୋଟ ଝିଅକୁ ତାତ୍ସଲ୍ୟ କରି କହିଲେ। ତେବେ ସେ ମନେ ମନେ ସନ୍ତୁଷ୍ଟି ମଧ୍ୟ ଥିଲେ ଯେ ଯାହା ହେଉ 2 ପଇସାର ଗୋଟାଏ ଗୋଲାପରେ କଥା ଛିଣ୍ଡିଲା। ନହେଲେ ଏ ଚୋରଣୀ ଯଦି କେଉଁ ବଡ଼ ଜିନିଷରେ ହାତ ମାରି ଦେଇଥାନ୍ତା। ଛୋଟ ଝିଅଟି ଧୀର ବିନମ୍ର ସ୍ୱରରେ କହିବାକୁ ଆରମ୍ଭ କରୁଥିଲା, ସ୍କୁଲରେ ଦିଦି କହୁଥିଲେ ଗୋଲାପ ହେଉଛି ପ୍ରେମର ସନ୍ତକ। ଦିଦି କହୁଥିଲେ ଏହା ଭେଦଭାବ ମାନେ ନାହିଁ, ଉଚ୍ଚ ନୀଚର ପାଚେରୀ ଭାଙ୍ଗିଦିଏ। ଦିଦି କହୁଥିଲେ। ପୁନଶ୍ଚ ସେଇ ଛୋଟ ଝିଅଟି ଚଟାଣରେ ଛିଞ୍ଛାଡ଼ି ହୋଇ ପଡ଼ିଥିବା ଗୋଲାପର ପାଖୁଡ଼ା ଗୁଡ଼ାକ ଅତି ଯତ୍ନର ସହ ଗୋଟାଉଥିବା ବେଳେ କହିଲା, ଆଜି ଆମ କ୍ଲାସ୍ ଟିଚର ଦିଦିଙ୍କର ଜନ୍ମଦିନ। ମୁଁ ତାଙ୍କୁ ଦେବା ପାଇଁ ଏ ଗୋଲାପ ଫୁଲଟିକୁ ଚୋରାଇଥିଲି। ମୋ ବାପା ନାହାନ୍ତି, ମା କୌଣସି ମତେ କଷ୍ଟ କରି। ଏତିକି କହି ସେ ଝିଅଟି କାନ୍ଦିବାକୁ ଲାଗିଲା। ଗୋଟିଏ ହାତରେ ଗୋଲାପର ପାଖୁଡ଼ା ଗୁଡ଼ିକୁ ସାଉଁଟି ଅନ୍ୟ ହାତ ସହ ହାତ ଯୋଡ଼ି ଭୁଲ ହୋଇଯାଇଛି ବୋଲି କ୍ଷମା ମାଗିଥିଲା। ମିସେସ୍ ପଟ୍ଟନାୟକ ସେ ଛୋଟ ଝିଅକୁ ଡ୍ରାମାବାଜ କହି ଘର ଭିତରକୁ ପଶିଗଲେ। ମିଷ୍ଟର ପଟ୍ଟନାୟକ ମଧ୍ୟ ତାଙ୍କ ପଛେ ପଛେ ଘର ଭିତରକୁ ଚାଲିଗଲେ। ଦରୱାନଟି ସେ ଛୋଟ ଝିଅଟିକୁ କୋଳକୁ ଟେକିନେଲା। ତା ଆଖିପତା ଦୁଇ ଲୁହରେ ଛଳଛଳ କରୁଥିଲା। କିଛି ସମୟ ପରେ ସେ ଝିଅଟି ପଳାଇଗଲା। କିଛି ଦିନ ପରେ ଜଣାପଡ଼ିଲା ଯେ ସେଇ ଦରୱାନଟିର ସବୁଦିନ ପାଇଁ ସେ କୋଠାରୁ ଛୁଟି ହେଇଯାଇଛି।